ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ କ୍ରୋଧୀ। ବିଶ୍ୱରେ ମହିଳାଙ୍କ କ୍ରୋଧ ସ୍ତର ପୁରୁଷଙ୍କ ଠାରୁ 6% ଅଧିକ। ଟିକେ ଟିକେ କଥାରେ ମହିଳାମାନେ ଅଧିକ କ୍ରୋଧ କରୁଥିବା ଜଣାପଡ଼ିଛି। ସବୁଠାରୁ ଅଧିକ କ୍ରୋଧୀ ଭାରତୀୟ ମହିଳା। ଆତ୍ମନିର୍ଭରତାକୁ ନେଇ ଆତ୍ମବିଶ୍ୱାସ ଆସିଛି। ବାହାରେ ସମାନତା ବିଷୟରେ ଚର୍ଚ୍ଚା ହେଉଥିବା ବେଳେ ଘରେ କିନ୍ତୁ ପୁରୁଷ କୈନ୍ଦ୍ରିକ ବ୍ୟବସ୍ଥା ଏବେ ବି ରହିଛି। ଏହି ଅସନ୍ତୁଳନ ମଧ୍ୟରେ ଘାଣ୍ଟି ହେଉଥିବା ମହିଳା ଏବେ ସ୍ୱର ଉଠାଉଛନ୍ତି, ନିଜ କ୍ରୋଧ ଜାହିର କରୁଛନ୍ତି, ଯେଉଁଥିପାଇଁ ମହିଳାଙ୍କ କ୍ରୋଧ ବଢ଼ିଛି। କରୋନା ମହାମାରୀର 2 ବର୍ଷ ମଧ୍ୟରେ ଏହି ସ୍ତର ଅଧିକ ବଢ଼ିଛି। ଗତ 10 ବର୍ଷ ମଧ୍ୟରେ ବିଶ୍ୱରେ ଦ୍ରୁତ ପରିବର୍ତ୍ତନ ଆସିଛି। ଲୋକଙ୍କ ଚାପ, କ୍ରୋଧ ଓ ଚିନ୍ତାର ସ୍ତର ବଢ଼ିଛି। ଗ୍ୟାଲପ୍ ୱାର୍ଲ୍ଡ ପୋଲ୍ 2012ରୁ 2021 ମସିହା ପର୍ଯ୍ୟନ୍ତ 150 ଦେଶର 12 ଲକ୍ଷ ଲୋକଙ୍କ ଉପରେ ସର୍ଭେ କରିଥିଲା। ଏଥିରୁ ଜଣାପଡ଼ିଲା ଯେ 10 ବର୍ଷ ତଳେ ମହିଳା ପୁରୁଷଙ୍କ କ୍ରୋଧ ଓ ଚାପ ସ୍ତର ସମାନ ଥିଲା, କିନ୍ତୁ ଗତ 10 ବର୍ଷରୁ ମହିଳାଙ୍କ ଚାପ ଅଧିକ ବଢ଼ିଛି। ଭାରତ ଓ ପାକିସ୍ତାନର ମହିଳାଙ୍କ ଚାପ ଓ କ୍ରୋଧର ସ୍ତର ବିଶ୍ୱଠାରୁ 2 ଗୁଣା, ଅର୍ଥାତ୍ 12%। ଭାରତରେ ପୁରୁଷଙ୍କ କ୍ରୋଧ ସ୍ତର 27.8%, ମହିଳାଙ୍କଠାରେ ଏହି ସ୍ତର 40.6%। ମନୋବୈଜ୍ଞାନିକଙ୍କ କହିବାନୁସାରେ ବିଶ୍ୱର ତମାମ ଦେଶରେ ମହିଳା ପୂର୍ବାପେକ୍ଷା ଅଧିକ ଶିକ୍ଷିତ ହୋଇଛନ୍ତି, ଚାକିରି କରୁଛନ୍ତି। ଆମେରିକା ଲେଖିକା ସୋରାୟା ସେମ୍ଲି କହିଛନ୍ତି, ସ୍ୱାସ୍ଥ୍ୟ ଭଳି ସେବାରେ ମହିଳାଙ୍କ ଭାଗିଦାରୀ ବେଶୀ, କିନ୍ତୁ କାମ ଅପେକ୍ଷା ବେତନ କମ୍ ମିଳୁଛି ଓ ସେମାନଙ୍କଠାରୁ ଅଧିକ ଆଶା କରାଯାଉଛି, ସେଥିପାଇଁ ସେମାନଙ୍କର କ୍ରୋଧ ବଢ଼ୁଛି। ପୁରୁଷଙ୍କ ଅପେକ୍ଷା ମହିଳା ଅଧିକ କ୍ରୋଧୀ। ବିଶ୍ୱରେ ମହିଳାଙ୍କ କ୍ରୋଧ ସ୍ତର ପୁରୁଷଙ୍କଠାରୁ 6% ଅଧିକ। ଟିକେ ଟିକେ କଥାରେ ମହିଳାମାନେ ଅଧିକ କ୍ରୋଧ କରୁଥିବା ଜଣାପଡ଼ିଛି। ସବୁଠାରୁ ଅଧିକ କ୍ରୋଧୀ ଭାରତୀୟ ମହିଳା। ଆତ୍ମନିର୍ଭରତାକୁ ନେଇ ଆତ୍ମବିଶ୍ୱାସ ଆସିଛି। ବାହାରେ ସମାନତା ବିଷୟରେ ଚର୍ଚ୍ଚା ହେଉଥିବା ବେଳେ ଘରେ କିନ୍ତୁ ପୁରୁଷ କୈନ୍ଦ୍ରିକ ବ୍ୟବସ୍ଥା ଏବେ ବି ରହିଛି। ଏହି ଅସନ୍ତୁଳନ ମଧ୍ୟରେ ଘାଣ୍ଟି ହେଉଥିବା ମହିଳା ଏବେ ସ୍ୱର ଉଠାଉଛନ୍ତି, ନିଜ କ୍ରୋଧ ଜାହିର କରୁଛନ୍ତି, ଯେଉଁଥିପାଇଁ ମହିଳାଙ୍କ କ୍ରୋଧ ବଢ଼ିଛି। କରୋନା ମହାମାରୀର 2 ବର୍ଷ ମଧ୍ୟରେ ଏହି ସ୍ତର ଅଧିକ ବଢ଼ିଛି। ଗତ 10 ବର୍ଷ ମଧ୍ୟରେ ବିଶ୍ୱରେ ଦ୍ରୁତ ପରିବର୍ତ୍ତନ ଆସିଛି। ଲୋକଙ୍କ ଚାପ, କ୍ରୋଧ ଓ ଚିନ୍ତାର ସ୍ତର ବଢ଼ିଛି। ଗ୍ୟାଲପ୍ ୱାର୍ଲ୍ଡ ପୋଲ୍ 2012ରୁ 2021 ମସିହା ପର୍ଯ୍ୟନ୍ତ 150 ଦେଶର 12 ଲକ୍ଷ ଲୋକଙ୍କ ଉପରେ ସର୍ଭେ କରିଥିଲା। ଏଥିରୁ ଜଣାପଡ଼ିଲା ଯେ 10 ବର୍ଷ ତଳେ ମହିଳା ପୁରୁଷଙ୍କ କ୍ରୋଧ ଓ ଚାପ ସ୍ତର ସମାନ ଥିଲା, କିନ୍ତୁ ଗତ 10 ବର୍ଷରୁ ମହିଳାଙ୍କ ଚାପ ଅଧିକ ବଢ଼ିଛି। ଭାରତ ଓ ପାକିସ୍ତାନର ମହିଳାଙ୍କ ଚାପ ଓ କ୍ରୋଧର ସ୍ତର ବିଶ୍ୱଠାରୁ 2 ଗୁଣା, ଅର୍ଥାତ୍ 12%। ଭାରତରେ ପୁରୁଷଙ୍କ କ୍ରୋଧ ସ୍ତର 27.8%, ମହିଳାଙ୍କଠାରେ ଏହି ସ୍ତର 40.6%। ମନୋବୈଜ୍ଞାନିକଙ୍କ କହିବାନୁସାରେ ବିଶ୍ୱର ତମାମ ଦେଶରେ ମହିଳା ପୂର୍ବାପେକ୍ଷା ଅଧିକ ଶିକ୍ଷିତ ହୋଇଛନ୍ତି, ଚାକିରି କରୁଛନ୍ତି। ଆମେରିକା ଲେଖିକା ସୋରାୟା ସେମ୍ଲି କହିଛନ୍ତି, ସ୍ୱାସ୍ଥ୍ୟ ଭଳି ସେବାରେ ମହିଳାଙ୍କ ଭାଗିଦାରୀ ବେଶୀ, କିନ୍ତୁ କାମ ଅପେକ୍ଷା ବେତନ କମ୍ ମିଳୁଛି ଓ ସେମାନଙ୍କଠାରୁ ଅଧିକ ଆଶା କରାଯାଉଛି, ସେଥିପାଇଁ ସେମାନଙ୍କର କ୍ରୋଧ ବଢ଼ୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।